नमस्कार अर्गस रो बिग ब्रेकिंग को स्वागत करछि मो चिन्मय माई ओ संपर्कय मामुरा परक्या प्रीति को देखि दैथिबारु एक छोटो झियो बा कुनी झियोटा को मध्य हत्या करा जायछि जार ना होछि विष्णुप्रिया गतकाली बालेश्वर जिला बालियापाड़ा थाना रु एभलि किछि अभिजोग आसितला एवं ताकु रेकि मध्य आमे खबर प्रसारण करथिलु एवं झियो जतबेला निखोज होइथिला ताकु रेकि परिवार लोके थाना रे अभिजोग करथिले अभिजोग परे झियो को 3 दिन धरि खोजा खोजी करिसेंती किंतु वास्तविक भाबे आज जहां घटना सामना को आसुची जे झियो को हत्या करा जाय छी एवं हत्या रो कारण एया जे निजरो माई कान झियोटी मामू घरे रहिकी पाठ पढुथिला झियो रो माई एवं संपर्कयंकर परकिया प्रीति को से देखिथिबारु ताकु हत्या करा जाय छी तबे सुंदर कोइल रो 7 वर्ष रो नाबालिका विष्णुप्रिया 3 दिन हला निखोज थिला मुख्य अभिजुक्त नाबालिका को संपर्कय मामू को गिरफ करथिबा बळे आउ जण को अटक रखिछि पुलिस तबे धारुआ मारणास्त्र रे नाबालिका को हत्या करा जायथिबा एसडीपीओ सूचना दैछंती नाबालिका को हत्या करी पोखरी हुडा रे पोति दैथिले संपर्कय मामू पुलिस घटना रा अधिक मध्य तदंत चलाइछि तबे ए संपर्कित पूरा घटना पाई आम सहित वर्तमान जळेश्वर रु जोडी होइछंती आम प्रतिनिधि गोपबंधु दास जोडी होइछंती गोपबंधु जानबा को चाहे बा वास्तविक भाव रे 3 दिन हेलाडी छोटी निखोज थला एवं आज किबोली भाव रे पुलिस टेर पाइला जे पोखरी हुडा रे तारो मृत शरीर पडिछि एवं किए ये अभिजुक्त माने देखंतु चिन्मय जो भोले आबे 3 दिन धरि जों रहिछि बाल्यपा थाना अंतर्गत जों रहिछि सुंदर कोइली गांव रे जों बलराम पात्र को जे विष्णुप्रिया निखोज थला तबे घटनार गतकाली परिवार पक्षरु बालियापाड़ा थाना रे मामला रुजु कराइथिला एफआईआर देला परे पुलिस मामला रुजु करी वर्तमान घटनार समस्त परदा कोन पई जो रहिछि विष्णुप्रिया रो मृत्यु होइथिला कोन पई हत्या कराइथिला सबुर घटनार समस्त जो रहिछि पर्दाफाश करिछि बालियापाड़ा पुलिस तबे आमे जदि कहिबा जे ए जो रहिछि आमे अछंती आमे से सुंदर कोइली गांरे जो रहिछि विष्णुप्रिया को घरे आमे रहछु घटनास्थल रे आमे जदियो टिके चापा उत्तेजना अछि सेतिपई आइन शृंखला परिस्थिति को दृष्टि रखि घटनास्थल रे बस्ता एसडीपीओ जळंदर जाली बाल्यापाल आईआईसी विमल नायक एवं दुई प्लाटून पुलिस फोर्स मध्ये मुतयन अछि एवं परवर्ती समय रे जदि आमे कहबा तदंत कथा कहबा घटनास्थल रे साइंटिफिक टीम मध्ये आसीबो तबे ए जो रहिछि जो दीपक साहू एक्यूज जो रहिछि अभियुक्त दीपक साहू ତାଙ୍କର ଦୈନିକ ମହିଳାଙ୍କ ସହିତ ଅନୈତିକ ସମ୍ପର୍କକୁ ଏ ଯେଉଁ ରହିଛି 7 ବର୍ଷୀୟ ଯେଉଁ ନାବାଳିକା ରହିଛି ବିଷ୍ଣୁପ୍ରିୟା ଦେଖିଥିଲା ବୋଲି ଯାହା ସ୍ପଷ୍ଟ କରିଛନ୍ତି ଏବଂ ପରକ୍ଷା ପ୍ରୀତି ପାଇଁ ଏ ଯେଉଁ ଦୀପକ ସାହୁ ଯିଏ ରହିଛି ସମ୍ପର୍କୀୟ ମାମୁଁ ହେବ ସେ ହିଂସ ପାଲଟି ଯାଇ ତାଙ୍କୁ ଧାରୁଆସ୍ତ୍ରରେ ମାରି ତାଙ୍କୁ ଯେଉଁ ସେ ଘରଠୁ ମାତ୍ର 200 ମିଟର ଦୂରରେ ଏକ ପୋଖରୀ ଥିଲା ସେ ପୋଖରୀ ଉପରେ ତାଙ୍କୁ ମାରି ପତେଇ ଦେଇଥିଲେ ତେବେ ଯେଉଁ ଗତକାଲି ପୋଲିସ ଯେଉଁ ପ୍ରାଥମିକ ତଦନ୍ତ ସମୟରେ ଯେଉଁ ଦୀପକ ସାହୁକୁ ଅଟକ ରଖିଥିଲା ଅଟକ ପରେ ତା ଅଧିକ ପଚରା ଉଚରା ଏବଂ ଅଧିକ ତଦନ୍ତ ପରେ ଦୀପକ ସାହୁ ହିଁ ପୋଲିସକୁ ସତ କହିଥିଲା ଏବଂ ପୋଲିସ ଘଟଣାସ୍ଥଳରେ ଆସି ଯେଉଁ ରହିଛି ଏମିତି ଯେଉଁ ବିଷ୍ଣୁପ୍ରିୟାର ମୃତ ଶରୀର ଦୀପକ ସାହୁକୁ ନେଇ ହିଁ ଘଟଣାସ୍ଥଳରେ ଉଦ୍ଧାର କରାଯାଇଛି ତେବେ ଏଥିରେ ଯେଉଁ ସମ୍ପୃକ୍ତ ମହିଳା ମଧ୍ୟ ସମ୍ପୃକ୍ତ ମଧ୍ୟ ଘଟଣାର ସାମ୍ନାକୁ ଆସିଛି ତେବେ ଆମେ ମଧ୍ୟ ସେଇ ଗାଁରେ ରହିଛୁ ତାଙ୍କର ପରିବାର ଯେଉଁ ବିଷ୍ଣୁପ୍ରିୟାର ମାଆଙ୍କ ସହିତ ମଧ୍ୟ ଆମେ ଅଧିକ ଆଲୋଚନା କରିବୁ ସେଇ ପରିବାରରେ ଆମେ ରହିଛୁ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି ଏ ହେଉଛି ବିଷ୍ଣୁପ୍ରିୟାର ଘରର ଦୃଶ୍ୟ ଯେଉଁଠିକି ସବୁ ବିଷ୍ଣୁପ୍ରିୟାକୁ ଧରି ମର୍ମାହତ ଅଛନ୍ତି ସମ୍ପୂର୍ଣ୍ଣ ପରିବାର ଜେଜେମା ତାଙ୍କ ମା ମାଇଁ ଯିଏ ଅଛନ୍ତି ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି ଏବଂ ତାଙ୍କ ସବୁଠୁ ବଡ଼ କଥା ପୋଲିସ ଗୋଟେ ପ୍ରକାର କହୁଛି ଯେଉଁ ସ୍ପଷ୍ଟ କରା ଯେ କୌଣସି ଦୁଷ୍କର୍ମ ହୋଇନାହିଁ କି କୌଣସି ସିମ୍ପଟମ୍ସ ଦେଖି ଦୁଷ୍କର୍ମର କୌଣସି ସିମ୍ପଟମ୍ସ ମୃତଦେହରେ ବାରି ହୋଇ ପଡ଼ିନାହିଁ ତେବେ ପୋଷ୍ଟମର୍ଟମ୍ ଆସିଲା ପରେ ସାଇଣ୍ଟିଫିକ୍ ଟ୍ରେନ୍ର ତଦନ୍ତ ପରେ ହିଁ ଜଣାପଡ଼ିବ ଦୁଷ୍କର୍ମ ହୋଇଛି କି ନାହିଁ ସେପଟେ ଯେଉଁ ପରକୀୟ ପ୍ରୀତି ନେଇ ହତ୍ୟା ହୋଇଥିବା ମଧ୍ୟ ପୋଲିସ ସ୍ପଷ୍ଟ କରିଛି ତେବେ ଏନେଇ ମଧ୍ୟ ଆମେ ଅଧିକ ଆଲୋଚନା କରିବା ଯେଉଁ ବିଷ୍ଣୁପ୍ରିୟାଙ୍କ ମା ଅଛନ୍ତି ବିଷ୍ଣୁପ୍ରିୟାଙ୍କ ମା ଅଛନ୍ତି ତାଙ୍କ ସହିତ ଅଧିକ ଆଲୋଚନା କରିବା ଆଜ୍ଞା ବିଷ୍ଣୁପ୍ରିୟା ଯେଉଁ ଯାଇଥିଲେ ଶୁକ୍ରବାର ଦିନ ତାଙ୍କ ମାମୁଙ୍କ ଘରେ ଯାଇଥିଲେ କଣ ପାଇଁ ଯାଇଥିଲେ ସିଏ ସିଏ ତା ମାଙ୍କ କତିରେ କହିକି ଯାଇଥିଲେ ଯେ ମାଇଁ ମୋ ମା ପାଇଁ ନୁଗା ହେଇଛି ମୁଁ ଯାଉଛି ନୁଗା ଦେଖିଥିଲି ଆଚ୍ଛା ତା ମାଇଁ କହିଲେ ଯେ ଖାଲି ଖାଲି ଯିବ କେନେ ବିକାଳକୁ ତ ଟ୍ୟୁସନ୍ ନବ ଆଉ ଖାଲି ଖାଲି ଯିବ କେନେ ଆଉ କୁଦି କୁଦି ଆଇବ କେନେ ସେଇଟା କହିକି ଯାଇଛି ତା ମାଇଁ କତିରେ ସେ ବାଟେ ନେଇ ଯାଇଛି ଆଉ ଏଠୁ ତାଙ୍କ ମାମୁଙ୍କ ଘରୁ କେତେ ବାଟ କେତେ ଦୂର ହବ ତା ନିଜ ଘର ପାଖକୁ ଯିବ ବୋଲି କହିକି ଯାଇଛି ଏଇଟା ତା ମାମୁଁ ଘର ଅଳ୍ପ ବାଟ ତାପରେ କଣ କହିକି ନେଇ ଯାଇଛନ୍ତି ସେ ଯୋଉ ଦୀପକ ସାହୁ ଯୋଉ କହୁଛନ୍ତି ସେ କଣ କହିକି ନେଇଗଲେ ତାଙ୍କୁ ଚକୋଲେଟ୍ ଫୋକଲେଟ୍ ଦେଇକି ନେଇ ଯାଇଥିବ ମୋ ମା ନଥିଲେ ଘର ପାଖରେ
ଚିନ୍ମୟ ଯେଉଁ ଭଳିଆ ବି ଶୁଣୁଥିଲେ ଯେଉଁ ବିଷ୍ଣୁପ୍ରିୟା ଯେଉଁ ରହିଛି ତାଙ୍କର ସମ୍ପର୍କୀୟ ମାମୁଁ ହେବେ ସେ ଦୀପକ ସାହୁ ଯିଏ ରହିଛନ୍ତି ସମ୍ପର୍କୀୟ ମାମୁଁ ହେବେ ତାଙ୍କୁ ପ୍ରଲୋଭନ ଦେଖାଇ ତାଙ୍କଠୁ ପ୍ରଲୋଭନ ଦେଖାଇ ତାଙ୍କୁ ନେଇଯାଇଛି ଏବଂ ପରେ ଯେଉଁ କୁହାଯାଉଛି ପୋଲିସ ଯାହା ଏସ୍ଡିପିଓ ଯାହା ସୂଚନା ଦେଉଥିଲେ ପ୍ରଲୋଭନ ଦେଖାଇ ପରେ ଧାର ଆଶ୍ରୟରେ ଆକ୍ରମଣ କରି ତାଙ୍କୁ ହତ୍ୟା କରିଛନ୍ତି ପରବର୍ତ୍ତୀ ସମୟରେ ଗତକାଲି ବିଳମ୍ବିତ ରାତିରେ ଯେଉଁ ବିଳମ୍ବିତ ରାତିରେ ତାଙ୍କ ମୃତଦେହକୁ ତାପରେ ବିଷ୍ଣୁପ୍ରିୟା ଯିଏ ଥିଲା କିଭଳି ପିଲାଟି ଥିଲା ଏବଂ କ'ଣ ସବୁ ସେ କାମ କରୁଥିଲା ଏବଂ ଯେଉଁ କଥା କୁହାଯାଏ ଯେ ଗୋଟେ ପିଲାର ଅନେକ ପ୍ରକାରର ଛୋଟ ପିଲାଟି ତା ପାଖରେ ଅନେକ ପ୍ରକାର ସୁଗୁଣ ଗୁଡ଼ାକ ଥାଏ ଯେମିତିକି ଗୀତ ଗାଇବା ଭଲ ପାଠ ପଢ଼ିବା ଏସବୁ ଗୁଣରେ ସେ କେତେ ମାହିର ଥିଲା ଏବଂ ତାଙ୍କ ମା ଯେଉଁ କଥା କହୁଛନ୍ତି ବାସ୍ତବିକ ଭାବରେ ଝିଅକୁ ଶେଷ ସମୟ ପାଇଁ ସେ କେବେ ଦେଖିଥିଲେ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ଚିନ୍ମୟ ଆପଣ ଯେଉଁଭଳିଆ କହୁଛନ୍ତି ଯେଉଁ ରହିଛି ବିଷ୍ଣୁପ୍ରିୟା ଭଲ ପାଠ ପଢୁଥିଲା ଭଲ ଗୀତ ଗାଉଥିଲା ମଧ୍ୟ ଆପଣ କହୁଥିଲେ ଯେଉଁ ଝିଅକୁ ଆମେ ଆପଣ କେତେ ଶେଷ ସମୟ କେବେ ଦେଖିଥିଲେ ଝିଅକୁ ଶେଷ ସମୟ ମଙ୍ଗଳବାର ଅଷ୍ଟମୀ ଦିନ ମଙ୍ଗଳବାର ଦିନ ଯାଇଥିଲେ ମୋ ଘରକୁ ମୋ ଝିଅ ଆଉ ଚିନ୍ମୟ ଯେଉଁଭଳିଆ ଏବେ ସେ ପ୍ରତିକ୍ରିୟା ରଖୁଥିଲେ ଯେଉଁ ଶେଷ ସମୟରେ ସେ ଯେଉଁ ଅଷ୍ଟମୀ ଦିନ ସେ ଅଷ୍ଟମୀ ନୂଆ ଡ୍ରେସ୍ ପିନ୍ଧି ତାଙ୍କ ନିଜ ଘରୁ ଆସିଥିଲେ ତାଙ୍କ ମାମୁଁଙ୍କ ଘରକୁ ସେବେ ହିଁ ତାଙ୍କ ମା ତାଙ୍କୁ ଶେଷ ସମୟ ଦେଖା ତାଙ୍କ ଯେଉଁ ମାଇଁ ମଧ୍ୟ ଏଠି ଅଛନ୍ତି ତାଙ୍କ ମାଇଁଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଆମେ ଚାହିଁବୁ ଯେଉଁ କିଭଳି ଥିଲା ସେଦିନର ଘଟଣା କ'ଣ ଥିଲା କ'ଣ କହି ବିଷ୍ଣୁପ୍ରିୟା ଘରୁ ବାହାରି ଆସିଥିଲା ଆଜ୍ଞା କ'ଣ କହିବେ ବିଷ୍ଣୁପ୍ରିୟା କ'ଣ କହି ସେଦିନ ବାହାରିକି ଆସିଥିଲେ ସେ ମତେ କହିଲେ ମାଇଁ ମୁଁ ଘର ପାଖକୁ ଯାଉଛି ମା ଶାଢୀ ଆଣିଛନ୍ତି ବାପା ଶାଢୀ ଆଣିଛନ୍ତି ମାଆକୁ ଦେଖିବି ଶାଢୀ ମୁଁ ଯାଉଛି ମୁଁ ତାଙ୍କୁ ମନା କରିନି ମୁଁ ଖାଲି ଖାଲି ଯିବ କେନେ ସେ କହିଲେ ମୁଁ ଜିମି ପଳେଇମି ଦେଖି ଛୁଆ ଏଇପଟୁ ସେଠି ଥିଲେ କୁଦିକି ଆଇଲେ ପଟୁ କୁଆଡେ ଗଲେ ମୁଁ ଜାଣିନି ସେ ତ ଛୋଟ ପିଲା କୋଉଥିରେ ପାରଙ୍ଗମ ଥିଲେ ଭଲ ପଢା ହଉ କି ଭଲ ଖେଳା କୋଉଥିରେ ସେ ପାରଙ୍ଗମ ଥିଲେ କଣ ସବୁ ଭଲ ଗୁଣ ଥିଲା ତାଙ୍କର ସେ ଛୁଆ ପଢାପଢି ଭଲ କରୁଥିଲେ ଆଉ ଖେଳାଖୋଳିରେ ବି ଭଲ ଥିଲେ ଆପଣ କ'ଣ ଚାହୁଁଛନ୍ତି ଯେ ଅଭିଯୁକ୍ତ ବର୍ତ୍ତମାନ ଧରା ପଡ଼ିଲାଣି କ'ଣ ଚାହୁଁଛନ୍ତି ତାଙ୍କ ବିଷୟରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ପୋଲିସ ତ ବର୍ତ୍ତମାନ କହୁଛି ଯେଉଁ ପରକୀୟା ପ୍ରୀତି ପୋଲିସ ଯାହା କହୁଛି ପରକୀୟା ପ୍ରୀତି ପାଇଁ ତାଙ୍କୁ ହତ୍ୟା କରାଯାଇଛି ଆପଣ କ'ଣ ଅନୁମାନ କରୁଛନ୍ତି ମୁଁ ଅନୁମାନ କରୁଛି କହିପାରିବନି କିଛି ଚିନ୍ମୟ ଯେଉଁଭଳି ଭାବେ ଶୁଣୁଥିଲେ ତାଙ୍କର ବର୍ତ୍ତମାନ ଯେଉଁ ତାଙ୍କ ମାଇଁ ରହିଛନ୍ତି ତାଙ୍କ ମା ରହିଛନ୍ତି ଏବଂ ପରିବାରର ଅନ୍ୟମାନେ ରହିଛନ୍ତି କହିପାରିବା ଯେ ତାଙ୍କର ଯେଉଁ ବିଷ୍ଣୁପ୍ରିୟାଙ୍କୁ ମୃତଦେହ ଠାବ ପରେ ବିଷ୍ଣୁପ୍ରିୟା ନିଖୋଜ ଥିଲା ପରବର୍ତ୍ତୀ ସମୟରେ ମୃତଦେହ ଉଦ୍ଧାର ହେଲା ତେବେ ସେମାନେ ବର୍ତ୍ତମାନ କିଛି କହିବାର ଅବସ୍ଥାରେ ନାହାନ୍ତି କାହିଁକି ନା ସେମାନଙ୍କର ଯେଉଁ ଛୋଟ ପିଲା ବିଷ୍ଣୁପ୍ରିୟାର ଆଜି ମୃତଦେହ ଉଦ୍ଧାର ହେଲା ପରେ କେଉଁଠି ନା କେଉଁଠି ସେମାନେ ବହୁତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଆଉ ସବୁଠୁ ଚିନ୍ମୟ ଗୋଟେ ବଡ଼ କଥା ହେଲା ଯେଉଁ ରହିଛନ୍ତି ବିଷ୍ଣୁପ୍ରିୟାର ବାପା ଯେବେଠୁ ବିଷ୍ଣୁପ୍ରିୟା ନିଖୋଜ ହେଲେଣି ଯେବେଠୁ ବିଷ୍ଣୁପ୍ରିୟା ନିଖୋଜ ହେଲେଣି ସେବେଠୁ ସେ ଘରୁ ବିଷ୍ଣୁପ୍ରିୟାକୁ ଖୋଜିବା ପାଇଁ ଘରୁ ବାହାରି ଯାଇଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ମିଳିପାରିନି ଚିନ୍ମୟ ନିଶ୍ଚିତ ଭାବରେ ଗୋପବନ୍ଧୁ ଯେଉଁ ବର୍ତ୍ତମାନ ଅଭିଯୁକ୍ତ ନାଁରେ ଯେଉଁ ଅଭିଯୋଗ ଆସୁଛି ଯିଏ ଅଭିଯୁକ୍ତ ଯିଏ କୌଣସି ପ୍ରକାର ପରକୀୟା ପ୍ରୀତିକୁ ଲୁଚାଇବା ପାଇଁ ନିଜର ଦୋଷକୁ ଲୁଚାଇବା ପାଇଁ ଗୋଟେ କୁନି ଶିଶୁକୁ ହତ୍ୟା କରିଛି ସେ ଲୋକର ସ୍ୱଭାବ କିଭଳି ଥିଲା ଯେଉଁମାନେ ପାଖରେ ଅଛନ୍ତି ଗ୍ରାମବାସୀ ସେମାନେ କିଛି ଜାଣିଛନ୍ତି କି ତା ସମ୍ପର୍କରେ ଯେଉଁ ପିଲାକୁ ଯେଉଁ ହତ୍ୟା କରିଛି ଯେଉଁ ରହିଛି ଦୀପକ ସାହୁ ସେଭଳି ସେ ଯେଉଁ ପରକୀୟା ପ୍ରୀତି ପରେ ଯାହା ସାମ୍ନାକୁ ଆସିଲା ପୋଲିସ ମଧ୍ୟ ଘଟଣାର ଉନ୍ମୋଚନ କହିଲେ ଦୀପକ ସାହୁ ଲୋକ ଥିଲା ଭଲ ନିଏ ବଦମାସଟା ଆଚ୍ଛା ବଦମାସଟା ଥିଲା ସେ ମୋ ଲାତୁଣୀକୁ ମାରିଦେଇଛି ହତ୍ୟା କରିକି ମାରିଛି ମୋ ଲାତୁଣୀକୁ ସେ ଆମ ଘର ପାଖରୁ ନେଇକି ତାକୁ ସେ ମାରିଦେଇଛି ଆମେ ଆଜି 3 ଦିନ ହେଲା ତା ଛୁଆକୁ ଖୋଜୁଛୁ କିଛି ପତା ପାଇଲୁନି ପାଇଲେ ଆମେ ଦାମରୁ ଛୁଆକୁ ପାଇଲେ ସେ ବୟାନ ଦେଲା ଥାନାବାଲା ତାକୁ ନେଇଯିବାରୁ ସେ ବୟାନ ଦେବାରୁ ଆମେ ଛୁଆକୁ ପାଇଛୁ ପ୍ରାଥମିକ ସ୍ତରରେ କହିଲେ ପରିବାରକୁ କୌଣସି ଶତ୍ରୁତା ନାହିଁ ବୋଲି ଆପଣଙ୍କ ଯେଉଁ ପରିବାର ପକ୍ଷରୁ ଦିଆଯାଇଥିଲା କିନ୍ତୁ ପରବର୍ତ୍ତୀ ସମୟରେ ଏ ଘଟଣା ସାମ୍ନାକୁ ଆସିଲା କୌଣସି ଶତ୍ରୁତା ନଥିଲା ପରବିକା ପ୍ରୀତି ପିଲା ଛୋଟ ପିଲାଟି ଦେଖିଯାଇଥିଲା ଆଉ ସବୁଠୁ ଛୋଟ ପିଲା ସେ ବିଷ୍ଣୁପ୍ରିୟା ପାଠ ପଢୁଥିଲା ଖେଳୁଥିଲା ନାଚୁଥିଲା ଗାଉଥିଲା କ'ଣ ସବୁ ତାର ଭଲ ଗୁଣ ଥିଲା ପାଠ ପଢୁଥିଲା ଛୁଆ ଭଲ ଖେଳୁଥିଲା ବୁଲୁଥିଲା ଛୁଆ ଛୁଆ ଭଲ ଛୁଆ ଚିନ୍ମୟ ଶୁଣୁଥିଲେ ଯେଉଁଭଳି ଭାବେ ତାଙ୍କର ସ୍ଥାନୀୟ ଲୋକେ ମଧ୍ୟ ତାଙ୍କର ସମ୍ପର୍କୀୟ ବିଷ୍ଣୁପ୍ରିୟାର ସମ୍ପର୍କୀୟ ଅଜା ଯିଏ ହେବେ ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ 3 ଦିନ ହେଲା ଅଖିଆ ଅପିଆ ବିଷ୍ଣୁପ୍ରିୟାକୁ ଖୋଜୁଥିଲେ କିନ୍ତୁ ଆଜି ତାଙ୍କର ମୃତଦେହ ଯେଉଁ ସ୍ଥାନୀୟ ଗୋଟିଏ ପୋଖରୀ ଆଡ଼ିରେ ମିଳିଥିଲା ଯାହାକୁ ନେଇକିନା ଘଟଣା ଗାଁରେ ମଧ୍ୟ ସକର ଛାଇ ଖେଳିଯାଇଛି ଚିନ୍ମୟ
तबे पुलिस से घटना रे आ अधिक कोन कहचे वास्तविक बाबरे जो अभियुक्त वर्तमान धरा पड़ची ता विरुद्ध रे कोन कार्यानुष्ठान हो कारण सी जो काम करिची ये तो ओटे नृशंस काम कारण निजरो दोष को लुचेबा पई ओटे कुनी छुआ को मारी दबा ये होचे सबुठो बडो कहबा को गले नृशंस कांड तबे पुलिस कोन कहची ता विरुद्ध रे कोन कार्यानुष्ठान हो गतकाली तो पुलिस जो दीपक साहू को कथा आसुची गतकाली राति को तांको अटक रखिला परे पचरा उचरा परे तांको गिरफ मध्य करिची आज परवर्ती समय जो कथा कुआ होची जो तांकर निजर दुष निजर परकीय प्रीति जो संपता जो दीपक साहू रो संपर्कीय भाउज हबे विष्णु प्रियार जो कुआ जीव संपर्कीय माई हबे बोली जहा कुआ जाउची ताकर जो परकीय प्रीति को लुचे पय जे नुसंस साइचंत दीपक साहू एवं क्षेत्र जो हत्या मध्य हत्या पछे जो से महिलांकर मध्य हात अछि दीपक साहू नुसंस साथले ये प्रथम तो कुनी झियोटी आ गया कुनी झियोटी केबोली भाबे जो महिलांकर किबोली हात गला एई कुनी झियो प्रति किबोली भाबे मरणास्त्र रे तांको आक्रमण करी परे मध्य पीटी पुति दिया गला ये कोटना कोट बहुत दुखर कथा कुआ जाई परबो जहा को नै कि ना बहुत पुलिस मध्य गिरफ करछ एवं जो संपूर्ण महिला अछि महिला अछंती तांको मध्य नै कि पुलिस अधिक तदंत करची एवं वर्तमान साइंटिफिक टीम आसी एवं जो धारु अस्त्र को अस्त्र रे जो दीपक साहू जो विष्णुप्रिया को आक्रमण करथिला एवं परवर्ती समय जो विष्णुप्रिया रे मृत्यु होला से धारु अस्त्र मध्ये पुलिस वर्तमान सुधा फाइंड आउट करी पारी नै ता मध्ये प्रश्न माने खोजवा रे मध्ये पुलिस चेष्टा जारी रखी छी निश्चित भाव में गोपबंधु जितेबले अष्टमी दिन विष्णुप्रिया मामू घर को आसी जो माई को कथा कहा जाऊँगी वास्तविक भाव में जितेबले पिलाटी छोट बेलू निज घर थाए बापमा एवं तार सेकेंड घर जदि कह द्वितीय घर हूँ तो मामू घर होता है मामू घर जगार माई सब माँ रोल ही कर आम जी जाचे माई मैंने बहुत स्नेह ममता दिखते गोटे कुनी छुआ को किभली भाव में गोटे मन आसला एभली भाव में कि मारिदे दे आउ गोटे कथा आसुची गोपबंधु जो कथा कहा जाऊँगी जी ये छोट झीटी कौन सी भूल कम करे कि सीए जदि छोट पाटी किसी खराब जिनस देखी ताने कौन सी दोषी जो मैंने दोष करते दोषी नुहंती जीवन देवाक पड़ो सी तो एक कौट ना बहुत दुखर घटना जो मैंने निष्पाप पाटे विष्णुप्रिया सी कौन जानते दुनिया विषय एमाने भूल कले जो दीपक साहू रही महिला जन रही भूल कले भूल को ये देखा यार ये कौन जानी दुनिया विषय कौन जानी से परकीय प्रीति विषय जो से जो परकीय प्रीति में महामायर अंध हो जा दुईज महिला क्षमा करेंगे जो दीपक साहू और महिला निजर दोष को लुचेपी जा जो शिशु कन्या जो रही विष्णुप्रिया को बड़ी पकईदे जहाँ को लेकिन गाँव में मध्य जो सामान को प्रति गोटे घृणा भाव आस छोट पिला आज्ञा ये दुनिया किसी जानी सात वर्ष पिलाटे दुनिया ना किसी जानी ना दुनिया विषय में किसी जानी परकीय प्रीति से देखीदेला कुआडे एम मनरे कुआडे धरा पड़ जा भय थी ताकू नहीं किना कुआडे लोकों सामने दुज जो चोरा पिरती सामना को आसीज कि ये सब नहीं कि हूं तो जो रही दीपक साहू जी रही महिला जनक दिज मिशी से हत्या कर सूचना दूसरी अपरपक्ष जो रही विष्णुप्रिया माँ जी कहते जो दीपक साहू जी रही चॉकलेट देखा विभिन्न प्रलोभन देखा अन्यत्र नहीं जा दुष्कर्म पर हत्या कर जो विष्णुप्रिया माँ मध्य चिन्मय भाव में गोपबंधु जदि कहपे वास्तविक भाव में जिते बड़े छोट छुआटी से दुनिया विषय में किसी जानी से घटना कौन जानी जदि समाज को एमते डर ताल भूल कहीं करी भूल करजे पश्चाताप करने बदल निजे दंड भोग बदल गोटे आउ गोटे जीवन को नाक पछेले कौटि ना कौटि ये घटना पूरा अमानवीय कांड में घटाई जी अभियुक्त वास्तविक भाव में कठोर रू कठोर सजा हबार आवश्यकता रही गोपबंधु बहुत बहुत धन्यवाद आप समस्त तथ्य एवं आलोचना दर्शक बंधु आप शुणुते जे गोटे सात वर्ष झीटे मामू घर को जाते बड़े निज घर छाड़ी पिलाने कोठी बुलाक जाती आ स्नेह ममता अधिक पाती सी हूँ मामू घर एवं मामू घरे माई मैंने ही अधिक स्नेह ममता दे था किंतु एटि तार पूरा विपरीत कथ देखा मिलूँ कारण झीटी जितेबाला मामू घर को जाई ठू स्नेह पाइब कौन शेष में माई ही हत्या कर हत्यार संपृक्ति रही घटना हो माईर दोष थी से परक्रिया प्रीति में थी से घटना को जिते बड़े भाणीजी देखी
ହୋଇଛି ତାକୁ ହତ୍ୟା କରାଯାଇଛି ଇଏ ହେଉଛି ସବୁଠୁ ନୃଶଂସ କାମ ଏବଂ କଦର୍ଶ୍ୟ କାମ ଯଦି କହିବା କିଭଳି ଭାବରେ ଏତେ ତଳକୁ ଖସି ଯାଇପାରେ ମଣିଷ ନିଜର ଦୋଷକୁ ଲୁଚାଇବା ପାଇଁ ଗୋଟେ କୁନି ଛୁଆ ଯେଉଁଠି ହାତ ଯିବନି କାହାକୁ ମାରିବା ପାଇଁ ସେଠି ତାକୁ ଜୀବନରୁ ମାରି ଦିଆଯାଇଛି ନିହାତି ଭାବରେ ପୋଲିସ ଏ କଥାକୁ ଗୁରୁତର ସହ ନେବାର ଆବଶ୍ୟକତା ରହିଛି ତଦନ୍ତ ସଠିକ୍ ଭାବରେ ହେଉ ଏବଂ ଯେ ଦୋଷୀ ତାକୁ କଠୋରରୁ କଠୋର ମଧ୍ୟ ସଜା ମିଳୁ ନିହାତି ଭାବରେ ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଲୋକମାନେ ନିଜର ଅମାନ୍ୟ ନିଜର ମାନବିକତା ଭୁଲି ଏତେ ତଳକୁ ଖସି ଯାଇପାରନ୍ତି ଆଶା କରୁଛୁ ହୁଏତ ଏଭଳି କିଛି ଯଦି ଯେଉଁମାନେ ଅଭିଯୁକ୍ତ ଅଛନ୍ତି ଏଭଳି ଯଦି ବା କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହୁଏ ବା ସେମାନେ ଯଦି ଦୋଷ ବା ସେମାନଙ୍କୁ ଦଣ୍ଡ ଠିକ୍ ଭାବରେ ଦିଆଯାଏ ହୁଏତ ଏ ଘଟଣାର ପୁନରାବୃତ୍ତି ପରବର୍ତ୍ତୀ ସମୟରେ କେହି ନ କରିପାରନ୍ତି ବା କରିବାକୁ ମଧ୍ୟ ଭୟ କରିବେ ତେବେ ସମୟ ସରିଛି ଆଜିର ବିଗ୍ ବ୍ରେକିଂକୁ ଏଠି ରଖୁଛୁ ନମସ୍କାର